କଟକ ମୁଁ ପୁଣି ଆସିବି ଫେରି ଏଇ ସହରକୁ ଲକ୍ଷେ ଥର। ପ୍ରଥମ ପକ୍ଷୀର ଥଣ୍ଟରେ ଆସିବି ଉଡ଼ି ତୃଣ ହୋଇ। ଭୋରବେଳେ ଦେଖିବି କିପରି ଏ ସହର ଛିଡ଼ା ହୁଏ, ତଥାପି ବି ନିଦଭର୍ତ୍ତି ଝିଅଟିଏ ପରି ଲକ୍ଷେ ବର୍ଷ ପରେ। ଉଦାସ କେଶର ଢେଉ, ନମ୍ର ଆଖି ଦିଶେ ଭାରି ଭାରି। ମୁଁ ପୁଣି ଆସିବି ଫେରି ଏଇ ସହରକୁ କାତର ଗୋଧୂଳି। ଦେଖିବି ହୁଏତ ଆସ୍ତେ ମୁହଁ ଗୁଞ୍ଜେ ମ୍ଲାନ ହୋଇ ସତୀ ଚଉରାରେ। ହାଇକୋର୍ଟ ଛୁଟି ହୁଏ, ସିଟି ମାରି କଲେଜର ଦୂରନ୍ତ ପିଲାଏ ଲେଖନ୍ତି ବେନାମୀ ଚିଠି। ମୁକ ଅପରାହ୍ନ ଧକ୍କା ଖାଇ ଆକାଶର ଧାତବ ନୀଳରେ କ୍ଲାନ୍ତତର ହୋଇ ଜମେ ଟେଲିଫୋନ୍ ବାଳିକାର ସ୍ୱରେ। ମୁଁ ପୁଣି ଆସିବି ଫେରି ଏଇ ସହରକୁ, ଦେଖିବି ତଥାପି ଝିଅମାନେ ବୁଲି ଯାଆନ୍ତି ପୂର୍ବ ଭଳି, ଯେତେ ନିଷ୍ଠା ସେତିକି ସନ୍ଦେହ। ମୋ ବୋଉ ପଢ଼ୁଛି ସ୍ତୋତ୍ର ଶନିଙ୍କର ଲକ୍ଷେ ବର୍ଷ ଧରି, ଲୁହଧାର ବହେ ଅକାରଣ। ହୁଏତ ପ୍ରେମିକା ମୋର ବୁଲୁଅଛି ଦୋକାନରେ ଦିଗ୍ବଳୟ ଖୋଜି, ଆଖି ତାର ଥଣ୍ଡା ଘନ ଏକାନ୍ତ କରୁଣ। ମୁଁ ପୁଣି ଆସିବି ଫେରି ମଲା ପରେ ଲକ୍ଷେ ଥର କଟକ ସହର, ଦେଖିବି କିପରି ଦିଶେ ମନୋହର ଅମଳିନ ଧବଳ ଟଗର। କଟକ ମୁଁ ପୁଣି ଆସିବି ଫେରି ଏଇ ସହରକୁ ଲକ୍ଷେ ଥର। ପ୍ରଥମ ପକ୍ଷୀର ଥଣ୍ଟରେ ଆସିବି ଉଡ଼ି ତୃଣ ହୋଇ। ଭୋରବେଳେ ଦେଖିବି କିପରି ଏ ସହର ଛିଡ଼ା ହୁଏ, ତଥାପି ବି ନିଦଭର୍ତ୍ତି ଝିଅଟିଏ ପରି ଲକ୍ଷେ ବର୍ଷ ପରେ। ଉଦାସ କେଶର ଢେଉ, ନମ୍ର ଆଖି ଦିଶେ ଭାରି ଭାରି। ମୁଁ ପୁଣି ଆସିବି ଫେରି ଏଇ ସହରକୁ କାତର ଗୋଧୂଳି। ଦେଖିବି ହୁଏତ ଆସ୍ତେ ମୁହଁ ଗୁଞ୍ଜେ ମ୍ଲାନ ହୋଇ ସତୀ ଚଉରାରେ। ହାଇକୋର୍ଟ ଛୁଟି ହୁଏ, ସିଟି ମାରି କଲେଜର ଦୂରନ୍ତ ପିଲାଏ ଲେଖନ୍ତି ବେନାମୀ ଚିଠି। ମୁକ ଅପରାହ୍ନ ଧକ୍କା ଖାଇ ଆକାଶର ଧାତବ ନୀଳରେ କ୍ଲାନ୍ତତର ହୋଇ ଜମେ ଟେଲିଫୋନ୍ ବାଳିକାର ସ୍ୱରେ। ମୁଁ ପୁଣି ଆସିବି ଫେରି ଏଇ ସହରକୁ, ଦେଖିବି ତଥାପି ଝିଅମାନେ ବୁଲି ଯାଆନ୍ତି ପୂର୍ବ ଭଳି, ଯେତେ ନିଷ୍ଠା ସେତିକି ସନ୍ଦେହ। ମୋ ବୋଉ ପଢ଼ୁଛି ସ୍ତୋତ୍ର ଶନିଙ୍କର ଲକ୍ଷେ ବର୍ଷ ଧରି, ଲୁହଧାର ବହେ ଅକାରଣ। ହୁଏତ ପ୍ରେମିକା ମୋର ବୁଲୁଅଛି ଦୋକାନରେ ଦିଗ୍ବଳୟ ଖୋଜି, ଆଖି ତାର ଥଣ୍ଡା ଘନ ଏକାନ୍ତ କରୁଣ। ମୁଁ ପୁଣି ଆସିବି ଫେରି ମଲା ପରେ ଲକ୍ଷେ ଥର କଟକ ସହର, ଦେଖିବି କିପରି ଦିଶେ ମନୋହର ଅମଳିନ ଧବଳ ଟଗର।